আজি আমি কাউ গপটি শুনিবা। গ্রীষ্ম ঋতু হইছিলা। ଏହି ସମୟରେ ବହୁତ ଖରା ହେଉଥିଲା। କାଉଟି ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ଲାଗିଲା। ସେ ପାଣି ଖୋଜିବାକୁ ଲାଗିଲା। ସେ ପାଣି ନ ପାଇ କାନ୍ଦିବାକୁ ଲାଗିଲା। ଶୋଷରେ ତା ଓଠ ପାଟି ଶୁଖି ଯାଇଥାଏ। ଖରା ଯୋଗୁଁ ସବୁଆଡ଼େ ପାଣି ଶୁଖି ଯାଇଥିଲା। କୌଣସି ଜାଗାରେ ପାଣି ନଥିଲା। କାଉଟି ନିରାଶ ନ ହୋଇ ପାଣି ଖୋଜିବା ପାଇଁ ବାହାରିଲା। ଉଡ଼ି ଉଡ଼ି ଆସି ସେ ଗୋଟିଏ ଗାଁରେ ପହଞ୍ଚିଲା। ସେ ଭାବିଲା ଏଠି ନିଶ୍ଚୟ ପାଣି ମିଳିଯିବ। ସେ ପାଣି ଖୋଜୁ ଖୋଜୁ ବହୁତ ହାଲିଆ ହୋଇଗଲା। ତାପରେ ସେ ଗୋଟିଏ ବଗିଚାରେ ମାଠିଆଟିଏ ଦେଖିଲା। ସେ ମାଠିଆରେ କମ୍ ପାଣି ଥିଲା। କାଉଟି ମାଠିଆର କମ୍ ପାଣି ଦେଖି କ'ଣ କରିବି ଭାବିଲା। ସେ ପାଣି ପାଇ ବହୁତ ଖୁସି ହେଲା। ସେ ମାଠିଆ ଉପରେ ବସିଲା ଓ ପାଣି ପିଇବା ପାଇଁ ଚେଷ୍ଟା କଲା। କିନ୍ତୁ ମାଠିଆର ପାଣିକୁ କାଉର ଥଣ୍ଟ ପହଞ୍ଚିଲା ନାହିଁ। କାଉ ମାଠିଆଟିକୁ ତା ଥଣ୍ଟରେ ହଲାଇଲା, ତଥାପି ପାଣି ଆସିଲା ନାହିଁ। ସେ ତା ଥଣ୍ଟରେ ମାଠିଆକୁ ଖୁମ୍ପି ଭାଙ୍ଗିବାକୁ ଲାଗିଲା। ଏଥିରେ ବି ସେ ବିଫଳ ହେଲା। ତାପରେ ସେ ଗୋଟିଏ ଉପାୟ କଲା। ରାସ୍ତାରେ ଛୋଟ ଛୋଟ ଗୋଡ଼ି ପଡ଼ିଥିବାର ସେ ଦେଖିଲା। ସେ ତା ଥଣ୍ଟରେ ଗୋଟିଏ ଗୋଟିଏ କରି ଗୋଡ଼ି ଆଣିଲା। ସେ ବହୁତ ଗୁଡ଼ିଏ ଗୋଡ଼ି ଆଣି ମାଠିଆରେ ପକାଇଲା। ସେ ମାଠିଆର ପାଣି ଉପରକୁ ଆସିବା ପର୍ଯ୍ୟନ୍ତ ଗୋଡ଼ି ପକାଇଲା। ଏହିପରି ଅନେକ କଠିନ ପରିଶ୍ରମ ପରେ ଧୀରେ ଧୀରେ ମାଠିଆର ପାଣି ଉପରକୁ ଆସିଲା। ଏହା ଦେଖି କାଉଟି ଖୁସି ହୋଇ ଆହୁରି ପରିଶ୍ରମ କଲା। କାଉଟି ବହୁତ ଥର ଗୋଡ଼ି ପକାଉଥିଲା। ସେ ତା କର୍ତ୍ତବ୍ୟରେ ହେଳା ନ କରି ତା ଚେଷ୍ଟା ଜାରି ରଖିଥାଏ। କାଉଟି ଏତେ ପରିଶ୍ରମ କଲା ପରେ ମାଠିଆର ପାଣି ଉପରକୁ ଆସିଗଲା। ପାଣିକୁ ପାଖରେ ପାଇ କାଉଟି ବହୁତ ଖୁସି ହେଲା ଓ ନିଜକୁ ନିଜେ ଗର୍ବ ଅନୁଭବ କଲା। ତାପରେ କାଉଟି ମନ ଭରି ପେଟେ ପାଣି ପିଇଲା। ଅନ୍ୟ ପକ୍ଷୀମାନେ ମଧ୍ୟ ସେହି ମାଠିଆର ପାଣି ପିଇଲେ ଓ କାଉ